ଜାଳଟା ବାହାରିବ। ହଁ ହଁ ଜାଳଟା ବାହାରିବ ଧୂଆଁ ହବନି ଟୋଟାଲ। ସେ ନାନୀ ବିଛେଇଥିଲା ସେଇଟା ଏଇଟା ବିଛେଇଥିଲି ବା। ଜାଳିଛୁ ଢେର ଦିନ ଜାଳିଛୁ ଏଇଟା ଆଉ ବନ୍ଦ କରିବାନି ନା ଜାଳିବାକୁ ପଡ଼ିବ। ବର୍ଷା ଦିନ ଦେଖିକି ଆଉ ଉପରେ ଗଣ୍ଡି ପକେଇଦେବାକୁ ହେଲା। ଦିନ ପାଇଁ ଚୁଲି ଗୋଟେ ନହେଲେ ଆଉ ହଉନାହିଁ। ରୋଷେଇ ବାସ କରିବୁ ରାନ୍ଧିବୁ ବାଢ଼ିବୁ। ଚୁଲି ପାଇଁ ଗୁଣ୍ଡା ବିଛା ହେଲାନି। କ'ଣ କ'ଣ ଗୁଣ୍ଡା ଶୁଖା ହେଲାନି। ମୁଁ କହୁଛି ଗୁଣ୍ଡା ବିଛା ଗଲାନି। ମାଟି ନା ଓହୋ ଛୁଞ୍ଚ ଧୂପା ନଷ୍ଟ କରିବୁ ନା। ଏଠି ସିମୋଲ କରି ମାରି ଦେଇଯିବେ। ଚୁଲି ସବୁ ଫାଟିଯିବ ବୁଝିଲେ। ବାଲ୍ଟି ବାଲ୍ଟି ଗୋବର ନେଇ ଆସିଲେ ହେଇଯିବ ଆଉ। ଗୋବର ନେଇକି ଆସିବ ଆଣିକି ଦେଇଯିବି। ଆଉ ଗୋଟେ ଦିନ ଖରା ସେ ତାଙ୍କ ଛୁଆ ଆସିଲେ ସବୁ ଗୁଲୁଗୁଲା ଗୋଟେ ପକେଇ ବାଟର ପକେଇବେ ସ୍କୁଲ।